ମ୍ୟାଚ୍ ପୂର୍ବରୁ ଆଜିର ମ୍ୟାଚ୍ ପୂର୍ବରୁ ଦୁଇ ଜଣ କ୍ୟାପ୍ଟେନ୍ କ'ଣ କହିଛନ୍ତି। ପ୍ରଥମେ ରୋହିତ ଶର୍ମାଙ୍କ ଉପରେ ଟିକେ ନଜର ଆପଣ ପକାନ୍ତୁ। ରୋହିତ ଶର୍ମା ଆଜିର ମ୍ୟାଚ୍କୁ ନେଇକି ପୁରା କନଫିଡେଣ୍ଟ ଅଛନ୍ତି, ଆଉ ଉଭୟ ଟିମ୍ ଫାଇନାଲ୍ ଖେଳିବା ଯୋଗ୍ୟ ଏକଥାକୁ ସେ ମଧ୍ୟ ସ୍ୱୀକାର କରିଛନ୍ତି। ଫାଇନାଲ୍ରେ ପହଞ୍ଚିଥିବା ଟିମ୍ ଇଣ୍ଡିଆର ନେତୃତ୍ୱ ନେଇକି ମୁଁ ବହୁତ ଖୁସି ଗର୍ବିତ ଯେ ଏଭଳି ଏକ ଟିମ୍ର ନେତୃତ୍ୱ ନେଉଛି, କିନ୍ତୁ କଠିନ ପରିଶ୍ରମ ବଳରେ ଏସବୁ କିଛି ସମ୍ଭବ ହୋଇପାରିଛି। ଅଧିକ ଉତ୍ସାହିତ ହେବାର ସମୟ ଇଏ ନୁହେଁ, ସମସ୍ତେ ସମସ୍ତଙ୍କର ପଏଣ୍ଟ ଜାଣିଛନ୍ତି, କିଏ କେଉଁଠି ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରିବ ସେ କଥାକୁ ମଧ୍ୟ ସମସ୍ତେ ଜାଣିଛନ୍ତି। ଏକଥା ରୋହିତ ଶର୍ମା କହିଛନ୍ତି, 20 ବର୍ଷ ତଳେ ଆମ ସହିତ କ'ଣ ଘଟିଥିଲା ତାକୁ ମୁଁ ଏବେ ଭାବୁନାହିଁ, କିନ୍ତୁ ଫାଇନାଲ୍ରେ ଭୁଲ୍ କଲେ ଶେଷ 10 ମ୍ୟାଚ୍ର ପ୍ରଦର୍ଶନର କିଛି ମୂଲ୍ୟ ରହିବନି, ଏକଥାକୁ ସେ କହିଛନ୍ତି। ଆଉ ଟସ୍ ଆମ ପାଇଁ ବଡ଼ ଫ୍ୟାକ୍ଟର ନୁହେଁ, ଏହା ବି କହୁଛନ୍ତି ରୋହିତ ଶର୍ମା। ଆଉ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ସମସ୍ତ ବୋଲର, ବୋଲରଙ୍କୁ ମଧ୍ୟ ଶ୍ରେୟ ଦେଉଛନ୍ତି। ପୁରା ପ୍ରଦର୍ଶନର ଚାପ, ସମାଲୋଚନା, ପ୍ରଶଂସା, ଇଏ ସବୁ ଭାରତୀୟ କ୍ରିକେଟରମାନଙ୍କର ଇଏ ଅଭ୍ୟସ୍ତ ଏଥିରେ ଭାରତୀୟ କ୍ରିକେଟର, ଆଉ ଇଏ ଭାରତୀୟ କ୍ରିକେଟର ଅଂଶ, ତାକୁ ବାହାରିକି ଆମେ ଭଲ ପ୍ରଦର୍ଶନ କରିବୁ ଏ ଆଶା ରୋହିତ ଶର୍ମା ରଖିଛନ୍ତି। ଯଦି ପ୍ୟାଟ୍ କୁମିନ୍ଙ୍କର କଥା ଆସିବ, ପ୍ୟାଟ୍ କୁମିନ୍ ଯେଉଁ ମନ୍ତବ୍ୟ ଦେଇଛନ୍ତି ହୁଏତ ଭାରତୀୟ ଫ୍ୟାନ୍ସକୁ ନିରାଶ କରିପାରେ। ସେ ଏକଥା କହିଛନ୍ତି ଯେ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କୁମିନ୍ସ ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସ୍ୱାଭାବିକ ଭାବରେ ଏକତରଫା ଦର୍ଶକ ରହିବେ, କିନ୍ତୁ ଭାରତୀୟ ଫ୍ୟାନ୍ସକୁ ଆମେ ଚୁପ୍ କରାଇଦେବୁ, ଭାରତୀୟ ଫ୍ୟାନ୍ସ ସାଇଲେଣ୍ଟ ହୋଇଯିବେ, ଏଇ ଜିନିଷଟି ଆମର ଲକ୍ଷ୍ୟ ହେବ, ଆଉ ସେଇଭଳି ଭାବରେ ଆମେ ପ୍ରଦର୍ଶନ କରିବୁ। ଏକଥାକୁ ଯଦି ଆପଣ ଦେଖିବେ, ଇଏ ପ୍ୟାଟ୍ କୁମିନ୍ସଙ୍କର ଲକ୍ଷ୍ୟ ରହିଛି। ଯଦି ଆଜିର ମ୍ୟାଚ୍କୁ ଦେଖିବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦର୍ଶକଙ୍କୁ ନେଇକି ଏଭଳି ମତ ରଖିଛନ୍ତି ପ୍ୟାଟ୍ କୁମିନ୍ସ, ତ ଇଏ ହେଉଛି ଉଭୟ ଟିମ୍ କ୍ୟାପ୍ଟେନ୍ଙ୍କର ମତ। କିନ୍ତୁ ଆଜିର ମ୍ୟାଚ୍ରେ କେଉଁମାନେ ଖେଳିବେ, କାହାକୁ ସାମିଲ କରାଯିବ, ପୁରା ପ୍ଲେଇଂ ଇଲେଭେନ୍ରେ ଯଦି ଆପଣ ଦେଖିବେ ପୁରା ପୂର୍ବ ମ୍ୟାଚ୍କୁ ରିପିଟ୍ କରୁଛି ଭାରତ ଆଉ ଅଷ୍ଟ୍ରେଲିଆ, ନା କିଛି ପରିବର୍ତ୍ତନ କରୁଛି, ଏସବୁ ଭିତରେ ଅଷ୍ଟ୍ରେଲିଆ କିଛି ପରିବର୍ତ୍ତନ ହୁଏତ କରିନପାରେ, କିନ୍ତୁ ଅଶ୍ୱିନୀଙ୍କ ନାଁକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଆସୁଛି। କିନ୍ତୁ